Hello, hi everyone. Welcome to our channel Kiran Kajal Sahu. ଆଜି ଆମେ ଷଷ୍ଠ ଶ୍ରେଣୀ ବହିର ଗଣିତର ପରିମିତି ବିଷୟଟି ଆଜି ପାଠ ପଢିବା। ପରିମିତି ଚାପ୍ଟରରେ ଆମେ ଏହି ଷଷ୍ଠ ଶ୍ରେଣୀ ବହିରେ କ୍ଷେତ୍ରଫଳ ଅଛି, ପରିସୀମା ଅଛି, ଏହି ଦୁଇଟି ବିଷୟ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ପ୍ରଥମେ ଆମେ ପରିସୀମା। ପରିସୀମା କହିଲେ ଆମେ କ'ଣ ବୁଝିବା ନା କୌଣସି କ୍ଷେତ୍ରର ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟିକୁ କ୍ଷେତ୍ରର ପରିସୀମା କୁହାଯାଇଥାଏ। ଏହାକୁ ମଧ୍ୟ ଏକ ଅନ୍ୟ ପ୍ରକାରରେ କହିପାରିବା ଏକ ଆବଦ୍ଧ କ୍ଷେତ୍ରର ପରିସୀମା ହେଉଛି ଏହାର ସୀମା ନିରୂପକ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି। ବର୍ତ୍ତମାନ ଆମେ ଏକ ଆବଦ୍ଧ କ୍ଷେତ୍ର କହିଲେ ଆମେ ବିଭିନ୍ନ କ୍ଷେତ୍ର ନେଇପାରିବା ଯଥା ତ୍ରିଭୁଜ, ବୃତ୍ତ, ବର୍ଗଚିତ୍ର, ଆୟତଚିତ୍ର ଏଇଗୁଡ଼ିକ ହେଉଛି ବିଭିନ୍ନ କ୍ଷେତ୍ର। ଏହାର ପରିସୀମା ଆମେ ବାହାର କରିବାକୁ ହେଲେ ଏହାର ବାହୁମାନଙ୍କର ବା ଦୈର୍ଘ୍ୟମାନଙ୍କର ସମଷ୍ଟି ଗୁଡ଼ିକୁ ଆମେ ଏହାର ପରିସୀମା ବାହାର କରିବା। ବର୍ତ୍ତମାନ ଆମେ ଏକ ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିବା। ମନେକର ଯେଉଁ ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିବାକୁ ଦିଆହେଇଥିଲେ ଆମେ ଏହାର ବର୍ଗଚିତ୍ର ଯେଉଁ ବାହୁମାନଙ୍କ ଦ୍ୱାରା ଗଠିତ ସେହି ବାହୁ ଗୁଡ଼ିକର ସମଷ୍ଟିକୁ ଆମେ ଏହାର ପରିସୀମା କହିବା। ଏବଂ ବର୍ତ୍ତମାନ ଆମେ ଜାଣିବା କ୍ଷେତ୍ରଫଳ। କ୍ଷେତ୍ରଫଳ କହିଲେ ସୀମା ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଅଞ୍ଚଳର ପରିମାଣକୁ ସମ୍ପୃକ୍ତ କ୍ଷେତ୍ରର କ୍ଷେତ୍ରଫଳ କୁହାଯାଇଥାଏ। କ୍ଷେତ୍ରଫଳ କୁହାଯାଇଥାଏ। ବର୍ତ୍ତମାନ ଆମେ ଜାଣିବା ପରିସୀମା ନିର୍ଣ୍ଣୟ କରିବା। କିପରି ଆମେ ନିର୍ଣ୍ଣୟ କରିବା ପରିସୀମା? ପ୍ରଥମେ ଆମେ ଜାଣିବା ଆୟତଚିତ୍ରର ପରିସୀମା ଏବଂ ଦ୍ୱିତୀୟରେ ଆମେ ଜାଣିବା ବର୍ଗଚିତ୍ରର ପରିସୀମା। ପ୍ରଥମେ ଏହି ପଏଣ୍ଟରରେ ଆପଣମାନଙ୍କୁ ଦେଖାଯାଉଥିବ ଏ ବି ସି ଡି ହେଉଛି ଏକ ଆୟତଚିତ୍ରର। ଏଠାରେ ଏ ବି ଏବଂ ସି ଡି ହେଉଛି ଏହାର ଦୈର୍ଘ୍ୟ ଏହି ଆୟତଚିତ୍ରର, ବି ସି ଏବଂ ଏ ଡି ହେଉଛି ଏହି ଆୟତଚିତ୍ରର ପ୍ରସ୍ଥ। ଏଠାରେ ଦୈର୍ଘ୍ୟ ସମାନ ଏବଂ ପ୍ରସ୍ଥ ସମାନ। ଏହା ହେଉଛି ଏକ ଆୟତଚିତ୍ର। ବର୍ତ୍ତମାନ ଏହି ଆୟତଚିତ୍ରର ପରିସୀମା ଜାଣିବା ପାଇଁ ଆମେ ଏହାର ବାହୁମାନଙ୍କର ସମଷ୍ଟି ଗୁଡ଼ିକୁ ନେବା। କାରଣ ଆମେ ପୂର୍ବରୁ ପଢ଼ିଛେ ପରିସୀମା ହେଉଛି ଆବଦ୍ଧ କ୍ଷେତ୍ରର ଏହାର ଦୈର୍ଘ୍ୟ ବା ପ୍ରସ୍ଥର ସମଷ୍ଟି ସାଙ୍ଗେ ସମାନ। ଏହାର ବାହୁମାନଙ୍କ ସମଷ୍ଟି ସାଙ୍ଗେ ସମାନ। ଏଠାରେ ଆମେ ଏ ବି ବାହୁ ନେବା ଏବଂ ବି ସି ନେବା, ସି ଡି ବାହୁ ନେବା ଏବଂ ଡି ଏହି ବାହୁର ସମଷ୍ଟିକୁ ଆମେ ଏହାର ପରିସୀମା ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଏ ବି ବାହୁ ହେଉଛି ଏହାର ଏକ ଦୈର୍ଘ୍ୟ, ବି ସି ବାହୁ ହେଉଛି ପ୍ରସ୍ଥ ଏବଂ ସି ଡି ବାହୁ ହେଉଛି ଦୈର୍ଘ୍ୟ ଏବଂ ଡି ଏ ବାହୁ ହେଉଛି ପ୍ରସ୍ଥ। ଆମେ ଏଠାରେ ଦେଖିପାରିବା ଦୁଇଟି ଦୈର୍ଘ୍ୟ ରହିଛି, ସେଥିପାଇଁ ଆମେ 2 ଗୁଣନ ଦୈର୍ଘ୍ୟ ରଖିଛେ ଯୁକ୍ତ ପ୍ରସ୍ଥ ମଧ୍ୟ ଦୁଇଟି ରହିଛି, ସେଥିପାଇଁ ଆମେ 2 ଗୁଣନ ପ୍ରସ୍ଥ ରଖିଛେ। 2 ଏଠାରେ କମନ ଆମେ ନେଉଛେ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତେଣୁ ଆମେ ଜାଣିଲେ ଆୟତକ୍ଷେତ୍ରର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏହି ଆୟତକ୍ଷେତ୍ରର ଏହା ହେଉଛି ଏକ ଆୟତକ୍ଷେତ୍ରର ପରିସୀମାର ସୂତ୍ର ଏବଂ ଏହି ସୂତ୍ରକୁ ପ୍ରୟୋଗ କରି ଆମେ ଆୟତକ୍ଷେତ୍ରର ପରିସୀମା ମଧ୍ୟ ନିର୍ଣ୍ଣୟ କରିପାରିବା। ଆଗକୁ ଆମେ ଦେଖିବା ବର୍ଗକ୍ଷେତ୍ରର ପରିସୀମା। ବର୍ଗଚିତ୍ର ଏହି ଉପରେ ଆପଣଙ୍କୁ ଦେଖାଯାଉଥିବ ଏ ବି ସି ଡି ହେଉଛି ଏକ ବର୍ଗଚିତ୍ର। ଏହାର ସବୁ ବାହୁର ଦୈର୍ଘ୍ୟ ହେଉଛି ସମାନ। ଏଠାରେ ଆମେ ବାହୁର ବର୍ଗକ୍ଷେତ୍ରର ପରିସୀମା ଜାଣିବା ପାଇଁ ଏହାର ବାହୁମାନଙ୍କର ସମଷ୍ଟି ଲେଖିପାରିବା। ଏଠାରେ ବାହୁ ଲେଖା ହେଇଛି ଏ ବି ପ୍ଲସ୍ ବି ସି ପ୍ଲସ୍ ସି ଡି ପ୍ଲସ୍ ଡି। ଏଠାରେ ସମସ୍ତେ ହେଉଛନ୍ତି ବାହୁ। ବାହୁ ଆମେ ଏଠାରେ ପକାଇ ଦେଇଛୁ। ଏଠାରେ ବାହୁ ହେଉଛି 4ଟି, ସେଥିପାଇଁ 4 ଗୁଣନ ବାହୁ ଲେଖିଛି। ତେଣୁ ଆମେ ଜାଣିଲେ ବର୍ଗକ୍ଷେତ୍ରର ପରିସୀମା ହେଉଛି 4 ଗୁଣନ ବାହୁ। ଏହା ହେଉଛି ବର୍ଗକ୍ଷେତ୍ରର ପରିସୀମା ପାଇଁକା ଫର୍ମୁଲା। ଆମେ ଏହି ଫର୍ମୁଲାକୁ ମନେ ରଖିଲେ ଆମେ ବର୍ଗକ୍ଷେତ୍ର ରିଲେଟେଡ୍ ପରିସୀମା ରିଲେଟେଡ୍ ବିଭିନ୍ନ କ୍ୱେଶ୍ଚିନ୍ର ଆନ୍ସର କରିପାରିବା। ଏଠାରେ କିଛି କ୍ୱେଶ୍ଚିନ୍ ଦିଆଯାଇଛି 2 ନମ୍ବର ବହିରେ ଦିଆଯାଇଛି। ତଳେ ଦିଆଯାଇଥିବା ଚିତ୍ରମାନଙ୍କର ପରିସୀମା ନିର୍ଣ୍ଣୟ କର। ଏଠାରେ କ ଚିତ୍ରରେ ଏହା ହେଉଛି ଏକ କି ଚିତ୍ର? ବର୍ଗଚିତ୍ର। ଏଠାରେ ସବୁ ବାହୁ ସମାନ ଏବଂ ବାହୁର ଦୈର୍ଘ୍ୟ ଦେଇଛି 4 ଏବଂ ଏହାର ପରିସୀମା ନିର୍ଣ୍ଣୟ କରିବାକୁ ପ୍ରଶ୍ନ ପଚାରିଛି। ଆମେ ପୂର୍ବରୁ ଜାଣିଛେ ବର୍ଗକ୍ଷେତ୍ରର ପରିସୀମା ହେଉଛି ସୂତ୍ର ହେଉଛି 4 ଗୁଣନ ବାହୁ। ଏଠାରେ ଆମେ 4 ଗୁଣନ ବାହୁ ମୂଳ ସ୍ଥାନରେ ଆମେ 4 ସେମି ପକାଇ ପାରିବା। ତ ବର୍ଗକ୍ଷେତ୍ରର ପରିସୀମା ହେଲା 16 ସେମି। ଖ କ୍ୱେଶ୍ଚିନ୍ରେ ଦିଆଯାଇଛି ଏକ ଆୟତଚିତ୍ର। ଆମେ ଆୟତଚିତ୍ରର ପରିସୀମା ସୂତ୍ର ମଧ୍ୟ ଜାଣିଛେ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଜାଗାରେ 3 ସେମି ଏବଂ ପ୍ରସ୍ଥ ଜାଗାରେ 1 ସେମି ପକାଇ ଦେଇ ଆମେ ଏହାର ପରିସୀମା ଜାଣିପାରିବା। ଗ କ୍ୱେଶ୍ଚିନ୍ ଦେଇଛି ଏହା ହେଉଛି ଏକ ଆବଦ୍ଧ ଚିତ୍ର। ଏହା ଆୟତଚିତ୍ର କି ବର୍ଗଚିତ୍ର ସୂତ୍ରରେ ଆମେ ଏହାକୁ ନ ବାହାର କରିକି ଆମେ ଏହାର ସାଇଡ୍ ବା ଏହାର ଦୈର୍ଘ୍ୟ ସମଷ୍ଟି ଗୁଡ଼ିକ ମିଶାଇ ଦେବା ଫଳରେ ଏହାର ପରିସୀମା ଜାଣିପାରିବା। ଏଠାରେ 3 ସେମି ଯୁକ୍ତ 1 ସେମି ଯୁକ୍ତ 3 ସେମି ଏହିପରି ଭାବରେ ଏହାର ସମସ୍ତ ଦୈର୍ଘ୍ୟର ସମଷ୍ଟି ଦ୍ୱାରା ଆମେ ଏହାର ପରିସୀମା ନିର୍ଣ୍ଣୟ କରିପାରିବା।
घ नंबर क्वेश्चन रे मध्य सेहीपरि भाबे एहार दैर्घ्य गुड़िकर समष्टि द्वारा आमे एहार परिसीमा जानि परिबा। एहीपरि भाबे परिमिति रो तीनोटी वीडियो आगु को आसीबो। आपण एही चैनल सहित जोड़ी ही रही थांतु। थैंक यू। लाइक सब्सक्राइब शेयर करने को भूलिए। थैंक यू टू ऑल।